ହ୍ୟାଲୋ ସାଙ୍ଗମାନେ, ମୁଁ ସୁପ୍ରିନ ଆପଣମାନଙ୍କୁ ସୁପ୍ରିମ ଟେକ୍ ଷ୍ଟୁଡ଼ିଓ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ତୁମକୁ କହିବି, ଫେସବୁକ୍ରେ କେମିତି ଭିଡ଼ିଓ ଅପଲୋଡ଼ କରିବେ ଆଉ ଫେସବୁକ୍ର କେଉଁ କେଉଁ କଥାକୁ ଧ୍ୟାନ ରଖିଲେ ଫେସବୁକ୍ ତୁମ ଭିଡ଼ିଓକୁ ଅଧିକ ଜଣଙ୍କ ପାଖକୁ ପହଞ୍ଚାଇବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କଥା ହେଉଛି, ଭିଡ଼ିଓଟିକୁ ଭଲ କ୍ୱାଲିଟିରେ ରେକର୍ଡ଼ କର, ଯେମିତି 1080 କ୍ୱାଲିଟି। ଆଉ ତୁମ ଭିଡ଼ିଓରେ ନିଜର ଭଏସ୍ ପୁରା କ୍ଲିୟର ରଖ, ଯେମିତି ଲୋକମାନେ ସହଜରେ ବୁଝିପାରିବେ। ଆଉ ଯଦି ବୁଝିପାରିବେନି, ତାହେଲେ ସ୍କିପ୍ କରିଦେବେ। ସେଥିପାଇଁ ଭିଡ଼ିଓରେ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଭଏସ୍। ଦୁଇ ନମ୍ବର ହେଲା, ଭିଡ଼ିଓର ପ୍ରଥମ 5 ସେକେଣ୍ଡ ବହୁତ ଜରୁରୀ। ସେଇ 5 ସେକେଣ୍ଡରେ ଏମିତି କିଛି କୁହ, ଲୋକମାନେ ଯେମିତି ଆଗକୁ ଦେଖିବାକୁ ଇଚ୍ଛା କରିବେ। ତିନି ନମ୍ବର ହେଲା, ଟାଇଟେଲ୍ ଆଉ ଥମ୍ବନେଲ୍ ଭଲ ରଖ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଥମ୍ବନେଲ୍। ଥମ୍ବନେଲ୍ ଏମିତି ବନାଅ, ଯେମିତି ଲୋକମାନେ ବାଧ୍ୟ ହେବେ କ୍ଲିକ୍ କରିବା ପାଇଁ। ଚାରି ନମ୍ବରରେ, ତୁମେ ଯେଉଁ ହ୍ୟାସଟ୍ୟାଗ୍ ଦେଉଛ, ତୁମ ଭିଡ଼ିଓରେ ତୁମେ କ'ଣ ଦେଖାଉଛ, ସେଇ ସମ୍ପର୍କର ହ୍ୟାସଟ୍ୟାଗ୍ ଦିଅ। ପାଞ୍ଚ ନମ୍ବର ହେଲା, ତୁମେ ଯଦି ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛ, ତାହେଲେ ସବୁଦିନ ଅପଲୋଡ଼ କର। ଆଉ ଯଦି ଲଙ୍ଗ୍ ଭିଡ଼ିଓ ବି ଅପଲୋଡ଼ କରୁଛ, ତାହେଲେ ସପ୍ତାହକୁ ଦୁଇରୁ ତିନିଟା ଭିଡ଼ିଓ ଅପଲୋଡ଼ କର। ଛଅ ନମ୍ବର ହେଲା, ତୁମ ଭିଡ଼ିଓରେ ଯେତେ ବି ସବୁ କମେଣ୍ଟ ଆସିବ, ସମସ୍ତଙ୍କୁ ରିପ୍ଲାଏ ଦେବ। ଆଉ ଗୋଟେ କଥା ହେଲା, ଫେସବୁକ୍ରେ ସର୍ଟସ୍ ଭିଡ଼ିଓ, ରିଲ୍ସରେ ଅପଲୋଡ଼ କଲା ପରେ ବି ଯଦି ଭ୍ୟୁ ଆସୁନି, ତାହେଲେ କ'ଣ କରିବ ଦେଖ। ପ୍ରଥମେ ଫେସବୁକ୍ ଓପନ୍ କରିବ, ତାପରେ ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିବ। ତାପରେ ଏମିତି କିଛି ସବୁ ଅପସନ୍ ଆସିଯିବ, ପୋଷ୍ଟ, ଷ୍ଟୋରି, ରିଲ୍ସ, ଲାଇଭ୍। ପ୍ରଥମ କଥା ହେଉଛି, ସର୍ଟସ୍ ଭିଡ଼ିଓ ଅପଲୋଡ଼ କଲାବେଳେ ସବୁବେଳେ ରିଲ୍ସରେ ଅପଲୋଡ଼ କରାଯାଏ। ଆମର ଯେହେତୁ ରିଲ୍ସରେ ଅପଲୋଡ଼ କଲା ପରେ ବି ଯଦି ଭ୍ୟୁ ଆସୁନି, ଆମେ କିଛି ଗୋଟେ ଅଲଗା ଟ୍ରିକ୍ ଲଗାଇବା। ଆମେ ପୋଷ୍ଟରେ ଅପଲୋଡ଼ କରିବା। ପୋଷ୍ଟ ଉପରେ କ୍ଲିକ୍ କରିବ, ତାପରେ ଫଟୋ ଭିଡ଼ିଓ ଉପରେ କ୍ଲିକ୍ କରିବ। ତାପରେ ତୁମର ଯେଉଁ ଭିଡ଼ିଓକୁ ଅପଲୋଡ଼ କରିବାର ଥିବ, ସେ ଭିଡ଼ିଓ ଉପରେ କ୍ଲିକ୍ କରିବ। ତାପରେ ଭିଡ଼ିଓ ଅନୁସାରେ ତୁମର ଟାଇଟେଲ୍ ଆଉ ହ୍ୟାସଟ୍ୟାଗ୍ ଦେଇଦେବ। ତାପରେ ପୋଷ୍ଟ କରିଦେବ। ପୋଷ୍ଟରେ ଅପଲୋଡ଼ କରିବ ବୋଲି ମୁଁ ତୁମକୁ କ'ଣ ପାଇଁ କହୁଛି, ତା କାରଣ ହେଲା, ମୁଁ ନିଜେ ଟ୍ରାଏ କରିଛି। ମୁଁ ଯେତେବେଳେ ଆଗରୁ ରିଲ୍ସରେ ଅପଲୋଡ଼ କରୁଥିଲି, ସେତେବେଳେ ମୋ 20, 30, 40 ଭ୍ୟୁ ଆସୁଥିଲା। ମୁଁ ଯେତେବେଳେ ପୋଷ୍ଟରେ ଅପଲୋଡ଼ କରିବା ଷ୍ଟାର୍ଟ କଲି, ସେତେବେଳେ ମୋ ଫଲୋଅର୍ସ କମ୍ ଥିଲେ ମଧ୍ୟ ମୋ 1K ଭ୍ୟୁରୁ ଅଧିକା ଭ୍ୟୁ ଆସୁଛି। ଯଦି ବିଶ୍ୱାସ ହେଉନି, ତୁମେ ନିଜେ ଟ୍ରାଏ କରିକି ଦେଖ। ଆଉ ରେଜଲ୍ଟ କ'ଣ ଆସିବ, କମେଣ୍ଟରେ କହିବ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ କରିବ।